ପାହାଡ଼ ପୁରା ଉଠିଲ। କୁଆଡ଼େ ଯିବ ସବୁ ତମେ? କୁଆଡ଼େ ଯିବ?
जाऊ का जाऊ जाऊ এবার টেকিস তো পছর টেকিস তো ତମର ମନସ୍କାମନା ପୂର୍ଣ୍ଣ ହେଇଗଲା ଲକ୍ଷ୍ୟ ରଖିଥିଲ କ୍ଲାବାସିଂ ଯିବି କେବେ ଗୋଟେ ଯିବି ବୋଲିକି ପୂର୍ଣ୍ଣ ହେଇଗଲା ଯାହା ହଉ ବଢ଼ିଆ ଭିଡ଼ିଓ ଗୋଟେ ମିଳିଲା ଯେ ବେଶୀ ହେଲେ ହବ ନାହିଁ করে ছাড়ি ଗୋଟେ ଗାଁ ଅଛି ବୋଧେ
थांब. ଏଇଟା ପାହିରାଜ ରାସ୍ତା ସେପଟେ ବି ଏମିତି ଯିବାର ହେଉଛି ଯିବାର